ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଜେନା ସାର୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଟପିକ୍, ଏଟିଏମ୍ରୁ ବାହାରିବ ଚାଉଳ। କାର୍ଡ଼ ଦ୍ୱାରା ଦେଶର ଯେକୌଣସି ସ୍ଥାନରୁ ଆପଣ ପାଇପାରିବେ ଏଟିଏମ୍ ମାଧ୍ୟମରେ ଚାଉଳ। ତା ସହିତ ଆପଣଙ୍କର ମଧ୍ୟ କଟିଯାଇପାରେ ରାସନ କାର୍ଡ଼। ଚାଲନ୍ତୁ ଆଜି ଆଲୋଚନା କରିବା। ତ ଆମର ରାଜ୍ୟ ସରକାର ବର୍ତ୍ତମାନ ଏକ ନୂତନ ଷ୍ଟେପ୍ ନେଇଛନ୍ତି, ଯାହାଦ୍ୱାରା ଏଟିଏମ୍ରୁ ଚାଉଳ ବାହାରିବ, ଆପଣଙ୍କୁ ଗୋଟିଏ କାର୍ଡ଼ ମିଳିବ ଏବଂ ସେ କାର୍ଡ଼ ମାଧ୍ୟମରେ ଆପଣ ଏଟିଏମ୍ରୁ ଚାଉଳ ଉଠେଇ ପାରିବେ। ତ ଆଜିର ଟପିକ୍ରେ ଆମେ ଆଲୋଚନା କରିବା କେଉଁଠାରେ ଏହି ଏଟିଏମ୍ ଚାଉଳକୁ ବର୍ତ୍ତମାନ ପ୍ରତିଷ୍ଠା କରାଯାଇଛି। ଚାଲନ୍ତୁ, ତ ଟପିକ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପ୍ରଥମେ ଆଲୋଚନା କରିବା, ଆମର ଖାଦ୍ୟ ଯୋଗାଣ ତଥା ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? ଆମର State Food Supply and Consumer Welfare Minister ହେଉଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ଆମର ରାଜ୍ୟ ଖାଦ୍ୟ ଯୋଗାଣ ତଥା ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ। ତ ଆମର ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଭୁବନେଶ୍ୱରରେ ଓଡ଼ିଶାର ପ୍ରଥମ ଚାଉଳ ଏଟିଏମ୍ ଖୋଲାଯାଇଛି। ଏହା ରାଜ୍ୟ ଖାଦ୍ୟ ଯୋଗାଣ ତଥା ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏହା ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳରେ ପ୍ରଥମ ମେସିନ୍ ଖୋଲାଯିବାର ସୂଚନା ମନ୍ତ୍ରୀ ଆମମାନଙ୍କୁ ଦେଇଛନ୍ତି। ତ ଜୁନ୍ 20ରେ ମନ୍ତ୍ରୀ କହିଥିଲେ ଯେ ଏକ ସପ୍ତାହ ମଧ୍ୟରେ ଭୁବନେଶ୍ୱରରେ ଚାଉଳ ଏଟିଏମ୍ ପ୍ରତିଷ୍ଠା ହେବ ଏବଂ ପ୍ରତ୍ୟେକ ରେସନ କାର୍ଡ଼ ହିତାଧିକାରୀଙ୍କୁ ଏକ କାର୍ଡ଼ ଯୋଗାଇ ଦିଆଯିବ, ଯାହା ଦେଶର ଯେକୌଣସି ସ୍ଥାନରେ ଏଟିଏମ୍ରୁ ଚାଉଳ ପାଇବା ପାଇଁ ବ୍ୟବହାର କରାଯାଇପାରିବ। ତ ଜୁନ୍ 20 ମସିହାରେ ଆମର ମନ୍ତ୍ରୀ ଘୋଷଣା କରିଥିଲେ ଯେ ଭୁବନେଶ୍ୱରରେ ଚାଉଳ ଏଟିଏମ୍ ପ୍ରତିଷ୍ଠା ହେବ, ସମସ୍ତ ହିତାଧିକାରୀମାନଙ୍କୁ ଏକ କାର୍ଡ଼ ଦିଆଯିବ, ଯେଉଁ କାର୍ଡ଼ ମାଧ୍ୟମରେ ସେମାନେ ଏଟିଏମ୍କୁ ଯାଇ ଚାଉଳ ଉଠେଇ ପାରିବେ। ତ ଧୀରେ ଧୀରେ ଏହି ଚାଉଳ ଏଟିଏମ୍ ସବୁ ଜିଲ୍ଲାର ମୁଖ୍ୟାଳୟ ସହରରେ ସ୍ଥାପନ କରାଯିବ ବୋଲି ଖାଦ୍ୟ ଯୋଗାଣ ତଥା ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତ ଧୀରେ ଧୀରେ ସମସ୍ତ ଜିଲ୍ଲାର ମୁଖ୍ୟାଳୟ ସହରମାନଙ୍କରେ ଏହି ଏଟିଏମ୍କୁ ଲାଗୁ କରାଯିବ ବୋଲି ଆମର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତ କେଉଁମାନଙ୍କର ରାସନ କାର୍ଡ଼ କଟିଯିବାର ସମ୍ଭାବନା ରହିଛି? ଦେଖନ୍ତୁ ମନ୍ତ୍ରୀ କ'ଣ କହୁଛନ୍ତି। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ 50 ଲକ୍ଷରୁ ଅଧିକ ଭୂତ ଅର୍ଥାତ୍ ଅଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ଚିହ୍ନଟ କରାଯିବ ଏବଂ ତାଲିକାରୁ ସେମାନଙ୍କର ନାମକୁ ବିଲୋପ କରାଯିବ, ଅର୍ଥାତ୍ ତାଲିକାରୁ ସେମାନଙ୍କୁ ବାଦ୍ ଦିଆଯିବ ଏବଂ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ଶୀଘ୍ର ଯୋଡ଼ାଯିବ। ତ ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ବା ଚାଉଳ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ପୁଣି ଥରେ ଲିଷ୍ଟରେ ଯୋଗ କରାଯିବ, ସମ୍ପୃକ୍ତ ଅଧିକାରୀଙ୍କୁ ଆମର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତ ସମସ୍ତେ ଭଗବାନ ଡାକନ୍ତୁ ଯେମିତି ରାସନ କାର୍ଡ଼ ଆପଣଙ୍କର ନ କଟୁ। ତ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ।